Stopage marichu tabar bhanja sange au tikke duru ake gati kala pare mandir ta achi to mandir na bula bali karma tabar je maja maji kori kori tike utrima
ସେଟା ଏଖା ନିଆ ନିକରି ଆସିଲି ସେଥିଲାଗି ମୋର ଭଞ୍ଜା ହରିଆ ନେଇଯାଇଛି ତ ସେଟା ହେଉଛି 10 ଟଙ୍କାକେ ବହୁତଟେ ମିଲ୍ସି 10ଟା ମିଲ୍ସି ସେଟା ଇନସର୍ଟ ନେଇ କରେ ନା ବୋ ସେଟା ତ ପିଲାମାନେ ଜାଣିଛୁ ଏବର ଦୁନିଆରେ ସବୁ ଚାଲିଛି ସେଥିଲାଗି ମୁଇଁ ନି କହେ ନା ଆଗକେ ବେଶୀ ଥ୍ୟାଙ୍କ ୟୁ ବ୍ରୋ ଏନ୍ତା ରଡ଼ବ ଘା ଘା ଭଲ ଲାଗ୍ସି ଆଉ ଏନ୍ତା ରଡ଼ତେଲ ଗଲେ ଏଖା ମଜା ଲାଗିତେ ଯେସି ଇଆଡ଼େ ଦୋସ୍ତ ମାନେ ଚଳିତେ ଯାଉଛନ୍ ଆମେ ଆସି ସାରିଛୁ ସିଆଡ଼ୁ ଭାଇ ଲୋକ ଉପରକେ ଚଢ଼ିଲା ବେଲେ ଗୋଟେ ପ୍ରକାର ନା ଉପରକେ ଚଢ଼ିଲା ବେଲେ ହରିଆନ ଲାଗ୍ସି ଆଉ ତଲକେ ଉତରିଲା ବେଲେ ହରିଆନ ଲାଗେ ଖାଲି ପ୍ୟାଣ୍ଟ ଟି ଯଦି ବେଲି ଲଗେଇଥିବ ବୋଲେ ଖୋଲିତେ ଯାଇସି ଆମର ଜାଗାରେ ଖାଲି ଚାଲିଛି ତ ବହୁତ ଲୋକ ଆସୁଛନ୍ତି ସପୋର୍ଟ ସାଙ୍ଗେ ମଜା କରମା ମସ୍ତି କରମା ତୁମସେ ମିଲକେ ଦିଲ କା ହେ ଜୋ ହାଲ କ୍ୟା କହେ ହୋ ଗୟା ହେ କୈସା ୟେ ତୁମସେ ମିଲକେ ଦିଲ କା ହେ ଜୋ ହାଲ କ୍ୟା କହେ ହୋ ଗୟା ହେ କୈସା ୟେ ସେଥିଲାଗି ଆମେ ଖାସ୍ କରି ବ୍ଲଗିଂ ତମର ମନକର ଖୁସି ଲାଗି ଏକା ଆସିଛୁ ଆଉ ଭିଡ଼ିଓଟା ଏଠାନେ ଷ୍ଟାର୍ଟିଂ କରିକରି ବନଉଛୁ ତ ସମସ୍ତେ ଆଉ କାଣା ନୁ ହଁ ସମସ୍ତେ ଲାଇକ୍ ଆଉ ସେୟାର କରିଦେବ ଭିଡ଼ିଓକେ କାହିଁକି ବୋଲେ ତମର ଏକା ଖୁସି ଲାଗେ ମୁଇଁ ଏତିକି ମେହନତ କରୁଛେ ତ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲିବ ଆଗେ ପଛକେ ଦେଖି ଦେଖି କରି ଚାଲ କେତେ ମୁଇଁ ତୁକେ ଦେଖିଛେ ତୁମ ଲେଖେ ଘୁରି ଚତୁରୀ ନାଗରି କାହିଁ ମୁଇଁ ନାଇଁ ପାଉଛେ ତୁମେ ଶରମ ହେ କୁଛ ନାଇଁ ଇନେ ଯଜ୍ଞଟା ହଉଛି ଚାର୍ଜ ସେ ଭିଆ ବୁଲମା ନେଲେ କେନ୍ତା କରି ମଜା ଲାଗବ ନାଇଁ ଭଞ୍ଜା ତ ଟିକେ ହଁ ବୋଲି ଦେଉଥିବ ଭଞ୍ଜା ତୁ ମୋର ସାଙ୍ଗେ ସାଥ ଦେଉଥିବ ବୋଲେ ତ ସବୁ କିଛି ହେବା ଆର ଖୁସ ଖୁସିରେ ବୁଲମା ସବୁ ଆଡ଼କେ ତୋର ରିଆକ୍ସନ କାଣ କହିବ ଭାଇ ଲୋ ତ ଇଆଡ଼େ ସପର ପବ୍ଲିକ ରିଆକ୍ସନ ଦେଖବାର ଲାଗି 50ଟା ଲୋକ ବି ଦେଇଦେସନ୍ ଗାଁକେ ତ ବହୁତ ମଜା ଲାଗ୍ସି ଏନ୍ତା ଖୁସି ଲାଗ୍ସି ଦୁଇ ଚାର କଦମ ପରେ ତଲକେ ଉତରିମା ଆଉ ସେନ ସିଡ଼ି ସରିଯିବା ଖତମ ହେଇଯିବା ତ ଆଖି କ୍ରସ କରମା ସିଆଡ଼କେ ଆଉ ଯେନ ଆମର ସେ ଯଜ୍ଞଟା ନେଇ ହଉଛି ତଲେ ହଉଛେ ଆଉ ସେନ କୀର୍ତ୍ତନ ଆମେ ନାଚନ ବୋ ସିଆଡ଼କେ ଟିକେ ଆମେ ବୁଲାବୁଲି କରମା ଆଉ ସେନର ଦୃଶ୍ୟ ଟିକେ ଦେଖମା ତ ବହୁତ ମଜା ଲାଗ୍ବା ଗାଏ ଦେଖୁଥିବ ଭିଡ଼ିଓଟି ଆଉ ଆମ ତ କେତେ ଦେଖ୍ବ ନେଇ ଦେଖିକରି ନେଇଯିବ ବହୁତ ଦୁଃଖ ଲାଗ୍ସି ବହୁତ ସାରା ଭିଡ଼ି ମିଶିଲେ ଆମେ ତୁମସୁ ମଜୁ କାହିଁ ବୋଲେ କାଲିଟା ଆମର ହେଇଛି ସେଟା ମୁଁ କହିନା ଆଗେ ଦେଖିଦେବ ପାହାଡ଼ରୁ ଆଉ ଆମର ପାହାଡ଼ ବୁଲବାଟା ସରିଗଲା ବହୁତ ସାରା ବୋ ଯେନ୍ତା ଆସୁଛନ୍ତି ଖୁସି ଲାଗିଲେ ସିଆଡ଼େ ଗଲି ସବୁ ଆଡେ ଲଭର୍ସ ମୁଇଁ କେତେ ଦେଖିଛା କା କରବୋ ଦା ମଜା ଆର ମସ୍ତି ଏଖା କରବା ଲାଗି ଆସିଛୁ ତ ଆମେ କାହାକେ ଡରୁ ନେଇ ବହୁତ ସାରା ଜିନିଷ ବହୁତ ସାରା ଅଛି ବୋ ଆନ୍ଧାର କଥା କହିବା ଲାଗି ମୁଁ ଯାଉଛେ କାହିଁକି ବୋଲେ ଇଆଡ଼େ ଦୁଲିଟେ ଅଛେ ସେନ ବସମା ବଡ଼ ଦୁଲି ଏଖା ଏନ୍ତା ଲାଗୁଛି କି ଜାଣି କେନ୍ତା ଦୁଲି ଅଛି ଓ ଏନ୍ତା ବହୁ ମାନେ ଦେଖିଲେ ସବସେ ଅଲଗ ସବସେ ଅସଲି ଜିସ୍ମ ଖ୍ୟାଲ ବର ହମସେ ଓ ନିର୍ବାତ ଏସେ
बाबू जी आइए आइए इधर इधर हाँ आइए यहाँ से दर्शन अच्छे होंगे। थैंक यू ब्रो जो सबा लोक आसे भाई भाई कले बहुत मजा लगे भाई मैंने भल लगे ব্লগ ভিডিও বনাইছো ভালসে ইয়াড়ে সিয়াড়ে দেখা দুখিনি করবার তো দেখা দুখি করবো তিন চার মিনিট আর বুলাবুলি বুলাবুলি করে সারা পরে ভয় নাই ভালো লাগে রবানা করবা কেতে থর তুমি কমি একথর তো কহলে লোক বুঝি আসুন না করি পকা জলদি কিনা আর লাইক গোটে বি দেব কমেন্ট বি করব তো ভিডিওটি বনে রহ আর টিকে মজা লাগবা থ্যাংক ইউ টু এটা সপোর্ট মিলুলে বহুত খুশি লাগছে আর মজা বি লাগছে তো এন্ডিং লাইক কমেন্ট আর শেয়ার করে দেবে।